କଟକ ନୟାଗଡ଼ ଏବଂ ଅନୁଗୁଳର ଯେଉଁ ଟ୍ରାଇଜଙ୍କସନ୍ ରହିଛି, ବିଶେଷ କରି ଜିଲିଣ୍ଡା ଆଉଟପୋଷ୍ଟର କିଛି ଏରିଆ, ପୁରୁଣାକୋଟ ଥାନାର ଏରିଆ ଏବଂ ଆମର ନୟାଗଡ଼ର ଗଣିଆ ଥାନା ଏରିଆ, ଅତୀତରେ ସେ ଅଞ୍ଚଳରେ ଆମେ ମାଓବାଦୀ ଗତିବିଧି ଲକ୍ଷ୍ୟ କରିଛୁ। ବିଶେଷ କରି ମାଓବାଦୀର ଯେଉଁ KKBN ଡିଭିଜନର ଆକ୍ଟିଭିଟିଜ୍ ଏହି ଅଞ୍ଚଳରେ ରହେ। ଅତୀତରେ ଯେହେତୁ ଗତିବିଧି ରହିଛି, ତେଣୁ ଏଇ ଏଇ ଯେଉଁ ନ୍ୟୁଜ୍ ଆଇଟମ୍କୁ ଭେରିଫାଇ କରିବାକୁ ଆମେ ଅଲରେଡ଼ି ପଦକ୍ଷେପ ନେଇଛୁ, ଯେ ଆମର ନୟାଗଡ଼ ଏସ୍ପି, ଅନୁଗୁଳ ଏସ୍ପି ଏବଂ କଟକ ଏସ୍ପିଙ୍କୁ କୁହାଯାଇଛି ଆକ୍ଚୁଆଲି କାର୍ଯ୍ୟକଳାପ କ'ଣ ଚାଲିଛି ସେଠି, ସେଠି ପ୍ରକୃତରେ ମାଓବାଦୀଙ୍କ ଗତିବିଧି ଅଛି ତ କେଉଁଠି ଅଛି, ଏସବୁ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଆମେ ଯଥୋଚିତ ପଦକ୍ଷେପ ନେବୁ।